ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରୁ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ ପୁରା ସିରିଜରୁ ବାଦ ପଡ଼ିଛନ୍ତି। ଆପଣମାନେ ଜାଣିଥିବେ, ପୂର୍ବ ମ୍ୟାଚ୍ରେ ତାଙ୍କୁ ଆଘାତ ଲାଗିଥିଲା। ଆଉ ଏବେ ଖବର ସାମ୍ନାକୁ ଆସିଛି କି ସେ ପୁରା ସିରିଜରୁ ବାଦ ପଡ଼ିଛନ୍ତି। ଏହାକୁ ନେଇ ଚେନ୍ନାଇ ସୁପର କିଙ୍ଗସ୍ ସ୍ପଷ୍ଟ କରିସାରିଛି କି ଋତୁରାଜ ଗାୟକୱାଡ ପୁରା ସିରିଜରୁ ଏବେ ବାଦ ପଡ଼ିଛନ୍ତି। ତାଙ୍କ ଜାଗାରେ ନୂଆ କ୍ୟାପ୍ଟେନ୍ ନିଯୁକ୍ତ କରିସାରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସର ନେକ୍ସଟ କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ଦର୍ଶକ ବନ୍ଧୁ, ଏହା ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସ ମାନଙ୍କୁ ଉତ୍ସାହିତ କରିବ। 2023ରେ ଶେଷ ଥର ପାଇଁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ଥିଲେ। 2024ରେ ଋତୁରାଜ ଗାୟକୱାଡ ପୁରା ସିରିଜରେ ଟିମ୍ ପାଇଁ କ୍ୟାପ୍ଟେନ୍ କରିଥିଲେ। ଆଉ ଏବେ ସେ ଚୋଟ ହେବା ପରେ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ କ୍ୟାପ୍ଟେନ୍ ଭାବେ ଦେଖିବାକୁ ମିଳିବ ପଡ଼ିଆରେ। ଏଥିପାଇଁ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଚେନ୍ନାଇକୁ ପାଞ୍ଚ ଥର ଚମ୍ପିଆନ କରାଇଛନ୍ତି ମହେନ୍ଦ୍ର ସିଂ ଧୋନି। ଦର୍ଶକ ବନ୍ଧୁ, ଚେନ୍ନାଇକୁ ଷଷ୍ଠ ଥର ପାଇଁ ଚମ୍ପିଆନ କରାଇ ପାରିବେ କି ନାହିଁ ମହେନ୍ଦ୍ର ସିଂ ଧୋନି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।